ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଶ୍ରମିକ। ବିଡ଼ି ବଞ୍ଚାଇଦେଲା ଜୀବନ। ଟନେଲରେ ଏବେ ବି ଫସି ରହିଛନ୍ତି 41 ଶ୍ରମିକ। ଧୂମ୍ରପାନ ଘାତକଟି। ଯେଉଁମାନେ ଧୂମ୍ରପାନ କରନ୍ତି ସେମାନେ ଅନେକ ରୋଗରେ ପୀଡ଼ିତ ବି ହୁଅନ୍ତି। ଧୂମ୍ରପାନ ନ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦିଆଯାଏ, କିନ୍ତୁ ଉତ୍ତରାଖଣ୍ଡରେ ଜଣେ ଶ୍ରମିକଙ୍କ ଜୀବନ ବଞ୍ଚାଇଦେଲା ବିଡ଼ି। ଧୂମ୍ରପାନ କରିବା ଯୋଗୁଁ ଉତ୍ତରପ୍ରଦେଶ ଟନେଲ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ଜୀବନ ବଞ୍ଚିଯାଇଛି। ବାସ୍ତବରେ 40 ବର୍ଷ ବୟସ୍କ ମଦନ ସିଂ ସିଲ୍କିଆରେ ଟନେଲରେ ରାତ୍ରି ଡ୍ୟୁଟି କରୁଥିଲେ। ସେହିଦିନ ତାଙ୍କର 12 ଘଣ୍ଟିଆ ସିଫ୍ଟ ରାତି 8ଟାରୁ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ସେଦିନ ମଦନ ସିଂ ବିଡ଼ି ଟାଣିବାକୁ ଇଚ୍ଛା କଲେ ଏବଂ ସେ 5 ମିନିଟର ବିରତି ନେଇ ଟନେଲରୁ ବାହାରି ଆସିଲେ। ତାଙ୍କର ଏହି ଅଭ୍ୟାସ ତାଙ୍କ ଜୀବନ ରକ୍ଷା କଲା। ସେହି ସମୟରେ 44 ସହକର୍ମୀ ତାଙ୍କ ସହ ଟନେଲରେ କାମ କରୁଥିଲେ। ଝାଡ଼ଖଣ୍ଡର ବାସିନ୍ଦା ମଦନ ସିଂ କିଛି ସମୟ ବିରତି ନେଇ ଟନେଲ ମୁହାଣରେ ବସି ବିଡ଼ି ଟାଣିବା ଆରମ୍ଭ କଲେ, କାରଣ ଟନେଲ ଭିତରେ ବିଡ଼ି ଟାଣିବା ପାଇଁ ଅନୁମତି ନାହିଁ। ତେଣୁ ବିଡ଼ି ଶେଷ ହେବା ପରେ ସେ ଟନେଲରେ କାମ କରିବାକୁ ଫେରୁଥିଲେ। ଠିକ୍ ସେହି ସମୟରେ ଏକ ଶକ୍ତ ଶବ୍ଦରେ ଟନେଲର ଚଟାଣ ଧସିଗଲା। ମଦନ ସିଂ ସେହି ମୁହୂର୍ତ୍ତକୁ ମନେ ପକାଇ ସିହରି ଯାଉଥିଲେ ଏବଂ କହିଛନ୍ତି ଯେ ମୁଁ ପ୍ରାୟ ବିଡ଼ି ଶେଷ କରିସାରିଛି ଏବଂ କାମ କରିବାକୁ ଟନେଲକୁ ଯିବାକୁ ଯାଉଛି। ଠିକ୍ ସେହି ସମୟରେ ଏକ ଶକ୍ତ ଶବ୍ଦ ଶୁଣି ଡରି ଯାଇଥିଲି। ମୁଁ ଦେଖିଲି ଟନେଲର ଛାତରୁ ଏକ ବିରାଟ ଅତଡ଼ା ଖସି ପଡ଼ୁଛି। ମୁଁ ଟନେଲର ମୁହଁ ଆଡ଼କୁ ଦୌଡ଼ି ଆସୁଥିବା ବେଳେ ଶହ ଶହ ଟନ୍ ଅତଡ଼ା ତଳେ ପଡ଼ିଗଲା। ଏହି କାରଣରୁ ଟନେଲର ମୁହଁ ବନ୍ଦ ହୋଇଗଲା। ମଦନ ତାଙ୍କ ସହକର୍ମୀଙ୍କ ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରୁଛନ୍ତି। ସେ କହିଛନ୍ତି ଯେ ଯେଉଁଠାରେ ଅନ୍ୟମାନେ ଅଟକି ରହିଛନ୍ତି ସେହି ସ୍ଥାନରେ ପର୍ଯ୍ୟାପ୍ତ ବିଦ୍ୟୁତ୍ ଓ ଜଳ ଯୋଗାଣ ହେଉଛି। ତାଙ୍କୁ ଖାଦ୍ୟ ଏବଂ ଅମ୍ଳଜାନ ଦରକାର ବୋଲି ସେ କହିଥିଲେ। ସେ କହିଛନ୍ତି ଯେ ଟନେଲ ଭୁଷୁଡ଼ିବା ପୂର୍ବରୁ ଅନ୍ୟ 4 ଜଣ ମଧ୍ୟ ଖସିଯିବାରେ ସଫଳ ହୋଇଥିଲେ। ଗତ 14 ଦିନ ଧରି ଉତ୍ତରପ୍ରଦେଶର ସିଲ୍କିଆରା ବାରକୋଟ ଟନେଲରେ 41 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି, ନିରନ୍ତର କାର୍ଯ୍ୟ ଜାରି ରହିଛି। ଏହି ସମୟ ମଧ୍ୟରେ ଡ୍ରିଲିଂ ମେସିନ୍ ଭାଙ୍ଗିବା କାରଣରୁ ଉଦ୍ଧାର କାର୍ଯ୍ୟ ବାରମ୍ବାର ପ୍ରଭାବିତ ହେଉଛି। ଟନେଲ ଭିତରେ ଏକ ରାସ୍ତା ତିଆରି କରିବାକୁ ଚେଷ୍ଟା କରାଯାଉଛି। ଅଧିକାରୀ କହିଛନ୍ତି ଯେ ଟନେଲରେ ଫସି ରହିଥିବା ଲୋକମାନେ ନିରାପଦରେ ଅଛନ୍ତି ଏବଂ ସେମାନଙ୍କୁ ଟ୍ୟୁବ୍ ମାଧ୍ୟମରେ ଅମ୍ଳଜାନ, ଜଳ, ଖାଦ୍ୟ ପ୍ୟାକେଟ୍ ଏବଂ ଔଷଧ ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।